ବର୍ତ୍ତମାନ ସମୟରେ ରାସନ କାର୍ଡ଼କୁ ନେଇ ଆସିଲା ବଡ଼ ଖୁସି ଖବର। ରାସନ କାର୍ଡ଼ ହିତାଧିକାରୀଙ୍କ ପାଇଁ ବଡ଼ ନୂଆ ନିୟମ ଜାରି କଲେ ସରକାର। ତେବେ ରାସନ କାର୍ଡ଼କୁ ନେଇ ବଡ଼ ଖବର ସାମ୍ନାକୁ ଆସିଛି। କ'ଣ ରହିଛି ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା। ନିହାତି ରୂପେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ତା ସହିତ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ। ଏଣିକି ଆଗକୁ ଅକ୍ଟୋବର ମାସରୁ ପରିବର୍ତ୍ତନ ହେବ ରାସନ କାର୍ଡ଼ରେ ନୂଆ ନିୟମ। ରାସନ କାର୍ଡ଼ରେ ସାମିଲ ହେବ ଗହମ। ଅକ୍ଟୋବର ମାସରୁ ରାସନ କାର୍ଡ଼ ହିତାଧିକାରୀଙ୍କୁ ଗହମ ମିଳିବ। ଓଡ଼ିଶା ସମେତ 9ଟି ରାଜ୍ୟର ହିତାଧିକାରୀଙ୍କୁ ଚାଉଳ ସହ ଗହମ ମିଳିବା ନେଇ ଘୋଷଣା କରାଯାଇଛି। ଏଥିସହିତ ଗହମ ଦେବାକୁ କେନ୍ଦ୍ର ଖାଦ୍ୟ ଓ ସାଧାରଣ ବଣ୍ଟନ ମନ୍ତ୍ରାଳୟ ଚିଠି ଲେଖିଛି। ବର୍ତ୍ତମାନ ସମୟରେ ପ୍ରକାଶ ପାଇଛି ଯେ ଚାଉଳ ସହ ଗହମ ଦିଆଯିବ। ଏନେଇ ମନ୍ତ୍ରୀ ପୂର୍ବରୁ ବିଧାନସଭାରେ କହିଥିଲେ। କିନ୍ତୁ ପୂର୍ବରୁ ରାସନ କାର୍ଡ଼ରେ ହିତାଧିକାରୀଙ୍କୁ ଚାଉଳ ସହ ଗହମ ମିଳୁଥିବା ବେଳେ ଏହା ବନ୍ଦ କରାଯାଇଥିଲା ଏବଂ ବିଜେଡି ସରକାର ଥିବାବେଳେ ଗହମକୁ ବନ୍ଦ କରାଯାଇଥିବା ବେଳେ କେବଳ ଚାଉଳ ହିଁ ମିଳୁଥିଲା। ବର୍ତ୍ତମାନ ସମୟରେ ବିଜେପି ସରକାର ଆସିଥିବାରୁ ଓଡ଼ିଶାରେ ପୁଣି ଥରେ ଗହମ ମିଳିବ ବୋଲି ସରକାର ଘୋଷଣା କରିଥିବା ବେଳେ ଆଜି ବିଭାଗୀୟ ମନ୍ତ୍ରାଳୟ ପକ୍ଷରୁ ଚିଠି ମଧ୍ୟ କରାଯାଇଛି, ଯାହାକି ଖୁବ୍ ଶୀଘ୍ର ହିତାଧିକାରୀଙ୍କୁ ଚାଉଳ ସହ ଗହମ ମିଳିବ ରାସନ କାର୍ଡ଼ ଦ୍ୱାରା। ଏହା ଥିଲା ଆଜିର ଅପଡେଟ୍। ନିହାତି ରୂପେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ତା ସହିତ ଏହିଭଳି ଅପଡେଟ୍ ଆଗକୁ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।